କାନ୍ଥ କହୁଛି କଥା। ଭଣ୍ଡ ଗୁରୁଜୀଙ୍କ ସଂରକ୍ଷଣରେ ସତ ନେତା। ଗୋଟିଏ ପଟେ ଭଣ୍ଡ ଗୁରୁଜୀ ମାନସ ଦାସଙ୍କ ଗିରଫଦାରୀ ଆଉ ଏପଟେ ବଡ଼ ଖୁଲାସା। ମାନସ ଦାସଙ୍କ ଶହୀଦ ନଗରସ୍ଥିତ ବାସଭବନର ଚାମ୍ବରରେ ଲାଗିଛି ଏସବୁ ଫଟୋ। କେଉଁଠି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ସହ ମାନସ, ତ ଆଉ କେଉଁଠି ବିଧାୟକ ସୁଶାନ୍ତ ରାଉତଙ୍କ ସହ। ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟସାନୀ ଓ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ସହିତ ବି ଫଟୋ ମାନସ ଦାସଙ୍କର। ବିଜେଡିରେ ସାମିଲ ହେବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ବି ଫଟୋ। ବିଜେଡିର ଆରାଧ୍ୟ ଥିଲେ ଭଣ୍ଡ ଗୁରୁଜୀ। ପୂର୍ବରୁ ବି ମାନସ ଦାସଙ୍କ ନାଁରେ ଥିଲା ହତ୍ୟା ଅଭିଯୋଗ, ହେଲେ ବିଜେଡିର ହେଭିୱେଟ୍ ମାନେ ଥିଲେ ମାନସ ଦାସଙ୍କ ଶରଣରେ। ପାଦ ଛୁଇଁ ଆଶୀର୍ବାଦ ନେଉଥିଲେ ଜଣେ ଠକ ଭଣ୍ଡ ହତ୍ୟା ଅଭିଯୁକ୍ତଙ୍କ ଠାରୁ। ବିଜେଡିର ଛତ୍ରଛାୟାରେ ସାମ୍ରାଜ୍ୟ ବିସ୍ତାର କରିଥିଲେ ମାନସ ଦାସ। ଅଗଷ୍ଟ 1ରେ ସତ୍ୟବ୍ରତ ନାୟକଙ୍କୁ ହତ୍ୟା କରି ପୋଡ଼ିଦେଲେ ମାନବବାଦ ସଂଗଠନର ସଦସ୍ୟ। ଏହି ଘଟଣାରେ ଦଫା 302 ଲାଗିଥିଲା ମାନସ ଦାସଙ୍କ ନାଁରେ। ମାସେ ପରେ ପୋଲିସ କବ୍ଜାରେ ଭଣ୍ଡ ଗୁରୁଜୀ ମାନସ ଦାସ। ସତ୍ୟବ୍ରତ ନାୟକଙ୍କୁ, ଯିଏକି କମ୍ପ୍ଲେନାଣ୍ଟ ବସନ୍ତ ନାୟକଙ୍କର ଦାଦା ଲାଗିବେ, ତାଙ୍କୁ ଅପହରଣ କରି ହତ୍ୟା କରି ଶବଟିକୁ ପୋଡ଼ି ଦେଇ ଯେମିତିକି ଏହି ଅପରାଧର ତଥ୍ୟ ପ୍ରମାଣ ନଷ୍ଟ ହୋଇଯିବ ଏବଂ କମ୍ପ୍ଲେନାଣ୍ଟକୁ ଧମକ ଚମକ ଦେଇ ଏହି ସମସ୍ତ ଅପରାଧ ଘଟାଇଥିବାରେ ଅଭିଯୁକ୍ତ 4ଟା ବେଳେ ତଦନ୍ତକାରୀ ଅଧିକାରୀ ତାଙ୍କୁ ଗିରଫ କଲେ। ଗିରଫଦାରୀ ପରେ ଖୁସି ଜାହିର କରିଛନ୍ତି ଅତ୍ୟାଚାରର ଶିକାର ପୀଡ଼ିତମାନେ। ମାନସ ଦାସଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମକୁ ସେ ଯେଉଁ 7-8 ବର୍ଷ ତା ସକାଶେ ଯେଉଁ ନିର୍ଯାତନା ଆମେ ପାଇଛୁ, ଆମର ଫ୍ୟାମିଲି ବାରହାଡ଼େ ରହିଛନ୍ତି, 5 ଗାଁରେ ଆମେ କେହି କାହାକୁ ଏକାଠି ହୋଇପାରୁନୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଲୋକକୁ ଫାଶୀ ଦଣ୍ଡ ଦିଆଗଲେ ଆମର ନିରୀହ ଆଦିବାସୀ ହରିଜନ ମାନେ ବହୁତ ଶାନ୍ତିରେ ରହିବେ। ସେଇ କଥା ମୁଁ ଆଜି ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଷ୍ଟୁଡ଼ିଓକୁ ଆପଣମାନଙ୍କ ଧନ୍ୟବାଦ ଦେଉଛି। ମୁଁ ଆଜି ଆରେଷ୍ଟ ହେଇଛି ସତ ମାନସ ଦାସ, କିନ୍ତୁ ସିଏ ରିମାଣ୍ଡରେ ଆସୁ, କାଲି ସେ ତଦନ୍ତ କରୁ, ତାକୁ ଦଣ୍ଡବିଧାନ ହଉ। ଆଜି ଆରେଷ୍ଟ ହେଇଛି, କାଲି ବେଲ୍ ହେଇଛି, ତା ପାଇଁ କିଛି କଥା ନୁହେଁ ଆଜ୍ଞା। ମୋ ସାମ୍ନା ଆଗରେ ମୋ ପୁଅକୁ ମାରହାଇଛି, ତେଣୁ ମୋତେ ଦୁଃଖ ଲାଗୁଛି। ତେଣୁ ମାନସ ଦାସଙ୍କୁ ଯେଉଁ ଗିରଫ କରାଯାଇଛି ଏଟା ସ୍ୱାଭାବିକ ହେବା କଥା। ମାନସ ଦାସ ଓ ତାଙ୍କ ଲୋକଙ୍କ ଅତ୍ୟାଚାର ଶିକାର ହୋଇ ଅନେକ ପରିବାର ନିର୍ବାସନ ଦଣ୍ଡ ଭୋଗୁଛନ୍ତି। ଏବେ ବଡ଼ ପ୍ରଶ୍ନ, ଏମାନଙ୍କୁ ପ୍ରଶାସନ ଫେରାଇ ନେବ କି ତାଙ୍କ ଗାଁକୁ? ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବ ତ? ସେପଟେ ପୁଣି ସାମ୍ନାକୁ ଆସିଛି ମାନସଙ୍କ ମାନବବାଦର ହିଂସା ଓ ଘୃଣାର ସ୍ୱର। ପଦାକୁ ଆସିଲା ମାନବବାଦ ସଦସ୍ୟଙ୍କ ଶପଥ ପାଠ କାଗଜ, ଏଥିରେ ଲେଖାଯାଇଛି, ମୋ ସମାଜର ପରମ ଶତ୍ରୁ ଆର୍ଯ୍ୟ, ଆର୍ଯ୍ୟକୁ ସମର୍ଥନ କରୁଥିବା ସମାଜ ଓ ବ୍ୟକ୍ତି ମୋର ଶତ୍ରୁ। ମୁଁ ମୋ ଶତ୍ରୁକୁ ବିଶ୍ୱାସ କରିବି ନାହିଁ, କିନ୍ତୁ ତାର ବିନାଶ ଚିନ୍ତା କରିବି। ମୁଁ ମୋ ଜାତି, ଧର୍ମ, ବର୍ଣ୍ଣ, ସମାଜ ଓ ସଂସ୍କୃତି ଦ୍ରାବିଡ଼, ମୋ ସମାଜର ଶତ୍ରୁର ଶତ୍ରୁ ସହ ମିତ୍ରତା କରିବି। ଏହି ଶପଥପାଠ ହତ୍ୟା, ନିର୍ଯାତନା, ଧର୍ମ ଓ ବିଶ୍ୱାସର ବିରୋଧ ମାଧ୍ୟମରେ ହୋଇଛି କି ପ୍ରତିଫଳିତ? ଗ୍ରାମ ଦେବତୀଙ୍କ ଉପରେ ବୋଦା ରକ୍ତ ଓ ଅଇଁଠା ପାଣି ଶତ୍ରୁ ଉପରେ ଶତ୍ରୁତା କି? ଠାକୁରଙ୍କୁ ଗୋଇଠା ମାରିବା ଶପଥ ପାଠର କ୍ରିୟାନ୍ୱୟନ କି? ପରିବାରରେ ମୃତ୍ୟୁ ହେଲେ ଏଥିପାଇଁ ଶୁଦ୍ଧିକ୍ରିୟା ମନା କି? ମୃତ ବ୍ୟକ୍ତିର ପରିବାର ସଦସ୍ୟ ଲଣ୍ଡା ହେବେ ନାହିଁ, ଏଥିପାଇଁ ଫତୱା କି? ବେଦୀରେ ବାହାଘର ପ୍ରସ୍ତୁତି ପାଇଁ ବରକୁ ବିଦା କରି ଦିଆଗଲା କାହିଁକି? ମହିଳାଙ୍କୁ ଶଙ୍ଖା, ସିନ୍ଦୁର, ଅଳତା ବନ୍ଦର ତାଲିବାନୀ ନିର୍ଦ୍ଦେଶ, ଏହାର ପ୍ରତିଫଳନ କି? ମାତ୍ର ମାନସଙ୍କ ମାନବବାଦର ନିର୍ଯାତନାର ଶିକାର ଗରିବ, ଆଦିବାସୀ ଓ ଦଳିତ, ମାନସଙ୍କ ଦ୍ରାବିଡ଼ ତତ୍ତ୍ୱ ପଛରେ ଭାରତ ବିରୋଧୀଙ୍କ ହାତ କି? ମାନସ ଧଳା ପୋଷାକ ତଳେ ଭାରତ ବିରୋଧୀଙ୍କ ସାଜିଛନ୍ତି କି ଏଜେଣ୍ଟ? ଅନେକ ହତ୍ୟା, ଧର୍ତ୍ତବ୍ୟ ଅପରାଧରେ ମାନସଙ୍କ ନାଁରେ ମାମଲା। ବିଜେଡିର ବଡ଼ ରାଜନେତା ମାନସଙ୍କ ଶରଣରେ, ଏଥିପାଇଁ ପ୍ରଶାସନ ମାନସଙ୍କୁ ଘଣ୍ଟ ଘୋଡ଼ାଉଛି କି? ଖାଲି ଅତ୍ୟାଚାର ନୁହେଁ, ମାନସଙ୍କ ପାଖରେ ଦେଶ ଓ ସମାଜ ବିରୋଧୀ ଆଭିମୁଖ୍ୟ। କେବେ ହେବ ତଦନ୍ତ? କେବେ ହେବ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ସହ ଖୋର୍ଦ୍ଧାରୁ ସଂଗ୍ରାମ ହତ ଓ ବିଷ୍ଣୁ ପ୍ରସାଦ କରକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।